ଜଗବନ୍ଧୁ, ଆଜି ଶୀତୁଆ ପାଗରେ ତମ ଚା ଦୋକାନରେ ଆମେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ପଦକ୍ଷେପ ନେଲେ, କନ୍ୟା ବିବାହ ଯୋଜନାଟି ଯେଉଁ ଆରମ୍ଭ କରିଛନ୍ତି, ମହତ୍ୱପୂର୍ଣ୍ଣ କାମ। କାହିଁକି ଆମର ମନେ ପଡୁଛି ପୂର୍ବ କଥା, ଆମ ପୂର୍ବ କଥା ଆମେ ମନେ ପକାଉଛି। ମୋହନ ସରକାର, ନବୀନ ପଟ୍ଟନାୟକ ଯୋଜନା ଗୁଡ଼ିକ ରଖିଲେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଯେଉଁ ସିଏମ୍ କିଷାନ ହଉ, ଯାହା କରୁଛନ୍ତି, ତ ଅନ୍ୟ କିଏ ସରକାର ଆଇଲେ ଆଙ୍କୁ ରାଗ ରୁଷରେ ଆଙ୍କ ଯୋଜନା ଗୁଡ଼ିକ କାଟିଦେବ କି କ'ଣ ହବ, ତା ଦ୍ୱାରା ଲୋକମାନେ ହଇରାଣ ହେଇଯିବାର ସମ୍ଭାବନା ଅଛି। ସେଇଟା ବି ସରକାର ଗୋଟେ ପଦକ୍ଷେପ ନେବା ଦରକାର। କାହିଁକି ନା ଆମକୁ ଏମିତି କଂଗ୍ରେସ ଠକିଛି। କଂଗ୍ରେସ ବେଳେ ଆମେ ଯେତିକି ଦୌଡ଼ିଛୁ, ଆମ ପ୍ରଥମ ଝିଅ ଦ୍ୱିତୀୟ ଝିଅ ଜନ୍ମ ହେଲେ ଗୋଟେ ବାଳିକା ସମୃଦ୍ଧି ଯୋଜନା କରିଦେଲା। 18 ବର୍ଷ ଟପିଲେ ଝିଅ ବଞ୍ଚିଥିଲେ ତମେ କ'ଣ କରିବ? ସରକାର ତମକୁ 18,000 ଟଙ୍କା ନେକେ ତାଙ୍କ ଆକାଉଣ୍ଟରେ ଥୁଆ ହେଇଥିବ, ସେମାନେ ନେବେ। ୟୁକୋ ବ୍ୟାଙ୍କ ବାଳକାଟି ଶାଖାରେ ଆମର ଖୋଲା ହେଲା ବାଲିଅନ୍ତା ବ୍ଲକ ମାଧ୍ୟମରେ। 1300 କେତେ ଲୋକ ଆମ ବାଲିଅନ୍ତା ବ୍ଲକରେ ଆପ୍ଲାଏ ହେଇଥିଲା। କିନ୍ତୁ 18 ବର୍ଷ ପରେ ଆଉ ଆଠଣା ପଇସା ନାହିଁ। ଯାହା 200 300 ଥୋଇଥିଲେ ସେ ବ୍ୟାଙ୍କ କର୍ତ୍ତୃପକ୍ଷ ନେଲେ। ଆମେ ଯୋଉ ବହି ଆଣିବାକୁ 200 250 ଦେଇଥିଲୁ, ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ନେଲେ। ସେ ଟଙ୍କା ଆଉ ମିଳିଲା ନାହିଁ। ସେ ଆମ ଟଙ୍କା ଯେତିକି ଥୋଇଲୁ ଗଲା, ସେ ସରକାର ଗଲା। ସରକାର ବଦଳିଗଲେ ଯୋଜନା ଗୁଡ଼ିକ ବଦଳେଇ ଦଉଛନ୍ତି ଅଲଗା, ଯୋଉ ସରକାର ଆଇଲେ ରାଗ ରୁଷରେ। ତୁ ବିଜେପି ତ ତା କରିନି। ତୁ ବିଜେପି ଯୋଉ ପଦକ୍ଷେପ ନେଲା, ଭଲ ପଦକ୍ଷେପଟା ନେଲା। ଆଉ ଗୋଟେ ଦେଖନ୍ତୁ, ଇନକମ ସାର୍ଟିଫିକେଟ ସର୍ବନିମ୍ନ କରିଦେଇଛି ଲକ୍ଷେ ଟଙ୍କା। ଯାହାର ଚୁଲି ଚାଳ ନାହିଁ, ଲକ୍ଷେ ଟଙ୍କା ଠିକ ଅଛି। ଲକ୍ଷେ ଟଙ୍କାକୁ ଯଦି ଇନକମକୁ ବଢେଇ ଦିଆଗଲା, ଗୋଟେ ଶିଶୁ ସୁରକ୍ଷା ଆୟୋଗ ତରଫରୁ ଯୋଉମାନଙ୍କର ବାପା ମରିଯାଉଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ସରକାର ଦଉଛନ୍ତି, ତାଙ୍କର ସର୍ବନିମ୍ନ 70,000କୁ ରଖିଲେ। ଯାହାକି ଲକ୍ଷେ ଟଙ୍କା ଯଦି ଇନକମ ଦେବେ, ସେମାନେ ପାଇବାକୁ ଥିଲେ ମଧ୍ୟ ପାଇବେ ନାହିଁ। ଆ ଉପରେ ନଜର ରଖିବା କଥା ରାଜ୍ୟ ସରକାର। ଯଦି ସର୍ବନିମ୍ନ ଲକ୍ଷେ ଟଙ୍କା କଲ, ଶିଶୁ ସୁରକ୍ଷାକୁ କାହିଁକି 70,000 ଯେ ରଖିଛ, ତାକୁ କାହିଁ ବୃଦ୍ଧି କରୁନା? ତା ଦ୍ୱାରା ଲୋକ ବି ପାଇବେନି ନା। ଯୋଜନା ହେଲା କିନ୍ତୁ ଯୋଜନା ସୁଫଳ ମିଳିଲା ନାହିଁ। ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା। ଯାହା ହଉ, କନ୍ୟା ବିବାହ ଯୋଜନାଟି ଭଲ। ଅଧିକାଂଶ ମୁଁ ଦେଖିଛି ଅତି ଗରିବ ଲୋକ, ଯାହାର ଚୁଲି ଚାଳ ନାହିଁ, ଘର ଖଣ୍ଡେ ନାହିଁ, ମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କ ଝିଅମାନେ ବିବାହ ତଳେ ଭଲ ହବ। ଆଉ ଗୋଟେ କଥା ହଉଛି, ବହୁତ ଲୋକଙ୍କର ଦଶାହ କର୍ମ କରିବାକୁ ଆର୍ଥିକ ଅବସ୍ଥା ନାହିଁ। ମୁଁ ମୋ ନଜରକୁ ଯେତିକି, ଯେହେତୁ ସମାଜ ସେବାରେ ଅଛି, ମୁଁ ଦେଖିଛି ଏମିତି ମାଗି ଯାଚି ସେମାନେ କରୁଛନ୍ତି, ମାଗି ଯାଚିକି। ତ ତା ପାଇଁ ଗୋଟେ ରାଜ୍ୟ ସରକାର ସ୍ଥିର କରନ୍ତେ, ତାକୁ ବିଧିବଦ୍ଧ ତଦନ୍ତ କରାଯାଆନ୍ତା, ତାଙ୍କ ପାଇଁ ବି କିଛି ସାହାଯ୍ୟ କରନ୍ତୁ। ଯେହେତୁ ମୋହନ ସରକାର ବେଳେ ଗୋଟେ ଜିନିଷ ହଉଛି କ୍ଷୀର ପାଣି ଅଲଗା କରିଦଉଛି, ତା ଭଲ କରୁଛି। କାହିଁକି ନା କ୍ଷୀର ପାଣି ମିଶ୍ରଣ କରିଥିବା ବ୍ୟକ୍ତିଙ୍କୁ ବି ଅଲଗା କରିଦଉଛି। ଏ ତିନିଟାକୁ ମୋହନ ସରକାର ଏବେ ପଦକ୍ଷେପ ନେଇଛି। କ୍ଷୀର ବାଟରେ କ୍ଷୀର ଯିବ, ପାଣି ବାଟରେ ପାଣି ଯିବ, ଯିଏ ମିଶ୍ରଣ କରିଥିବ ତାକୁ ମିଶେଇ ଦବ, ତାକୁ ବି ମଧ୍ୟ ଅଲଗା କରୁଛି। ମୋହନ ସରକାର ଭଲ କରୁଛି। ଏ ଯୋଜନା ଏକ ଦୀର୍ଘ ଦିନ ହବ କାର୍ଯ୍ୟକାରୀ ହେବା ଦରକାର ସବୁଦିନ ପାଇଁ। କାହିଁକିନା ଆମେ ସେଇ କଥାଟି ଦେଖିକି ଆଜି ଭାବୁଛୁ, ଆମର ବାଳିକା ସମୃଦ୍ଧି ଯୋଜନା ପଇସା କାହିଁ ଦି ଦିଟା ଝିଅଙ୍କର ସରକାର ଦେଲେ ନାହିଁ? ସରକାର ବଦଳିଗଲେ କିନ୍ତୁ ଯୋଜନା ବି ବଦଳିଗଲା। ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଯାହା ବି ସରକାର କରୁଛନ୍ତି ଭଲ କରୁଛନ୍ତି, ତ ଏଇଟା କାର୍ଯ୍ୟକାରୀରେ ସୀମିତ ରଖନ୍ତୁ, ନହେଲେ ଆମରି ଭଳି ଅନେକ ଲୋକ ଆଜି ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ। ଜୟ ଜଗନ୍ନାଥ।